ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ହାତୀ ପଲ, ଯେଉଁ ଗ୍ରୁପରୁ ଗୋଟିଏ ଦନ୍ତା ହାତୀ ମୁଣ୍ଡଳି ବ୍ରିଜ ପାଖରେ ମହାନଦୀ ପାଣିକୁ ଖସି ପଡ଼ିଥିଲା, ଯେଉଁଟାକି ମୁଣ୍ଡଳି ବ୍ରିଜର ତଳେ ଫସିକି ରହିଯାଇଛି। ଏବେ ରିସେଣ୍ଟ ପ୍ରବଳ ବର୍ଷା ହେଇଥିଲା ଓଡ଼ିଶାରେ, ଯାହାଦ୍ୱାରା କି ହୀରାକୁଦର ଗେଟ୍ ଖୋଲିଥିଲା। ସେଇ ପାଣିଟା ଆମର ମୁଣ୍ଡଳି ଦେଇକରି କ୍ରସ୍ କରୁଥିଲା। କିନ୍ତୁ ପାଣିଟା ଏବେ ତ ଅବଶ୍ୟ କମିଯାଇଛି, ବହୁତ କମିଯାଇଛି। କାରଣ ମୁଁ ୟା ପୂର୍ବରୁ ଗୋଟେ ରିସେଣ୍ଟଲି ଭିଡ଼ିଓଟେ ବନେଇଥିଲି ମୁଣ୍ଡଳି ବ୍ରିଜ୍ ଉପରେ। ଆପଣ ବି ଦେଖିଥିବେ। ଯଦି ନ ଦେଖିଥାନ୍ତି, ତାର ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ ପାଣିଟି କେତେ ଖସି ଯାଇଥିଲା। କିନ୍ତୁ ସେ ହାତୀଟି କ'ଣ ହେଇଥିଲା କି ସାଇଡ଼୍ ୱାଲ୍ ଗୁଡ଼ାକ ବହୁତ ହାଇ ଥିବାରୁ ହାତୀଟି ବାହାରିବାକୁ ତାକୁ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ହାତୀଟି ସେଇ ବ୍ରିଜ୍ ତଳେ ହିଁ ଫସିକି ରହିଯାଇଥିଲା। ତାକୁ ବାହାର କରିବାକୁ ବହୁତ ଚେଷ୍ଟା କରାଯାଉଛି। ଦେଖନ୍ତୁ, ଯେଉଁଠିକି ରସି ପକାଯାଇଛି, ଟାୟାର ପକାଯାଇଛି ତାକୁ ଉଠେଇବା ପାଇଁ। କିନ୍ତୁ ରସିରେ ତାକୁ ତ ଉଠେଇ ହେବନି, କିନ୍ତୁ ଟାଣିକିରି ଗୋଟେ କୂଳକୁ ନେଇଯିବା ପାଇଁ ଚେଷ୍ଟା କରାଯାଉଛି। ଏଥିପାଇଁ ଆମର ରେସ୍କ୍ୟୁ ଟିମ୍ ମଧ୍ୟ, ଓଡ଼ିଶାର ରେସ୍କ୍ୟୁ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ସେ ଜାଗାରେ ତାକୁ ଉଦ୍ଧାର କରିବା ପାଇଁ। ଏଇଟା ଦିନ ତମାମ ଚାଲିଥିଲା ଏଇ ରେସ୍କ୍ୟୁ ଅପରେସନ୍। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଥିଲା କି ଯେହେତୁ ହାତୀ ଥିଲା, ବହୁତ ୱେଟ୍, ତାକୁ ତ କୌଣସି ବାଟେ ଉପରକୁ ଟେକି ହେବନି ନା। ସେଥିପାଇଁ ତାକୁ ଟାଣି ଟାଣିକିରି ନେବାକୁ ଚେଷ୍ଟା ବହୁତ କରାହେଉଥିଲା। ସେଥିପାଇଁ ବ୍ରିଜ୍ ଉପରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଇ ଯୋଉ 6ଟା ଗଲେ ଯାଇଛନ୍ତି, କଣ କରୁଛନ୍ତି, କୋଉଠି ଅଛନ୍ତି? ବ୍ରହ୍ମପୁର ପଳେଇଲେ। ଦେଖନ୍ତୁ, ବ୍ରିଜ୍ ଉପରେ କିଭଳି ଭିଡ଼ ହୋଇଛି ଏ ହାତୀକୁ ଦେଖିବା ପାଇଁ। କିନ୍ତୁ ହାତୀଟି ଦିନ ତମାମ ପାଣି ଭିତରେ ରହି ରହି ଥକି ବି ଯାଇଛି। ଦେଖନ୍ତୁ, ପଡ଼ି ବି ଯାଉଛି ସେ, ମାନେ ତାର ଷ୍ଟ୍ରେନ୍ଥ ବି କମିଗଲାଣି ଧୀରେ ଧୀରେ। ପାଣିରେ ଯେହେତୁ ଏତେ ସମୟ ରହିଲାଣି, ତ ପାଣି ତ ନିଶ୍ଚୟ ପିଇ ଯାଇଥିବ। ପ୍ଲସ୍ ତାର ଷ୍ଟ୍ରେନ୍ଥ ବି ଧୀରେ ଧୀରେ କମି କମି ଯାଉଛି। ସେ ରାଗି ବି ଗଲାଣି, କାରଣ ଏତେ ସୋର ଶବ୍ଦ ଶୁଣି, ମାନେ ଲୋକମାନଙ୍କର ଗହଳି ଶୁଣିବା ଦ୍ୱାରା ସେ ରାଗି ବି ଯାଇଛି। ତେଣୁକରି ତା ପାଖକୁ ଯିବାଟା ବହୁତ ବିପଦପୂର୍ଣ୍ଣ ଏବେ। ସେଥିପାଇଁ ତାକୁ ରସି କିମ୍ବା ଟାୟାର ଦ୍ୱାରା ତାକୁ ଟାଣିକିରି ଗୋଟେ ସାଇଡ଼କୁ ନେବାକୁ ଚେଷ୍ଟା କରାଯାଉଛି। କିନ୍ତୁ ହାତୀଟି ସେଇ ଗୋଟିଏ ଜାଗାରୁ କେବେ ବି ଘୁଞ୍ଚୁନି, କାରଣ ସେ ଗୋଟିଏ ସାଇଡ଼ରେ ହିଁ ରହିଛି। ଏଇପଟେ ଓହ୍ଲେଇକି ପାଣିରେ କେଞ୍ଚି ଯାଇଛ। ରସିରେ ଟାଣିବା ଦ୍ୱାରା ସେ ଥୋଡ଼ି ନା ଉପରକୁ ଆସିପାରିବ? ଏଇଠି ରେସ୍କ୍ୟୁ ଟିମ୍ ଦେଖନ୍ତୁ, ତା ପାଖକୁ ଯାଉଛନ୍ତି ତାକୁ ଘଉଡ଼େଇବା ପାଇଁ, କାରଣ ସେ ପୁଣି ମଝିକୁ ପଳେଇଲା। କିନ୍ତୁ ଓଡ୍ରାଫ୍, କିନ୍ତୁ ରେସ୍କ୍ୟୁ ଟିମ୍କୁ ପାଣିର ସ୍ରୋତ ଟାଣି ନେଇଛି। ଟାଣି ନେବା ଦ୍ୱାରା ସେମାନେ କ'ଣ କରୁଛନ୍ତି? ସେମାନେ ପାଣିର ଯେଉଁଠି ପାଣିଟା ଜମ୍ପ କରୁଛି, ସେଇ ଜାଗାକୁ ଫସି ଯାଇଛନ୍ତି। କାରଣ ଦେଖନ୍ତୁ, ପୁଣି ହାତୀ ତା ପାଖକୁ ତାଙ୍କ ପାଖକୁ ଗଲାଣି। ହାତୀ ପାଖକୁ ଯିବା ଦ୍ୱାରା ସେମାନେ ଆହୁରି ହଡ଼ବଡ଼ ହେଇକିରି ବୋଟ୍ରୁ ଡେଇଁ ପଡ଼ିଛନ୍ତି କେତେଜଣ ମଧ୍ୟ। ଏଇଠି ହାତୀ ତାଙ୍କ ଆଖପାଖରେ ଥିବାରୁ ସେମାନେ ଆହୁରି ଡରି ଯାଇଛନ୍ତି। କିନ୍ତୁ ହାତୀଟି ପୁଣି ତାଙ୍କ ପାଖକୁ ଦୌଡ଼ିକି ଆସୁଛି, କାରଣ ସେ ପ୍ରବଳ ରାଗି ଯାଇଛି ନିଶ୍ଚୟ। କାରଣ ଦେଖନ୍ତୁ, ସେ ଶୁଣ୍ଢ ବଢ଼ଉଛି ସେ ଲୋକଟି ପାଖକୁ। ଏବେ ସେ ବୋଟ୍ ପାଖକୁ ଆସିଲାଣି। ବୋଟ୍ ପାଖକୁ ଆସିବା ଦ୍ୱାରା ଏମାନେ ଆହୁରି ଡରି ବୋଟ୍ରୁ ଡେଇଁ ପଡ଼ିବା କିମ୍ବା ଏଇ ଟାଇପ୍ର କିଛି ହେବା ଦ୍ୱାରା, ଦେଖନ୍ତୁ, ହାତୀ ଗୋଡ଼ରେ ଯେଉଁ ପାଣିଟା ମାଡ଼ ହେଲା, ସେ ତା ଦ୍ୱାରା କ'ଣ ହେଇଛି ନା ବୋଟ୍ଟି ଓଲଟି ପଡ଼ିଛି। ୟାପରେ ଯାହା ଘଟିଛି, ଆପଣମାନେ ତ ନିଶ୍ଚୟ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରୁ ଦେଖିଥିବେ। ମୋ ପାଖରେ ସେସବୁ ଭିଡ଼ିଓ ଥିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ସ ଅଣ୍ଡରରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ମାନ ଦେଖେଇ ପାରିବି। ଏବେ ଦେଖନ୍ତୁ, ରାତି 9ଟା 9:30 ସୁଦ୍ଧା ହାତୀର ପୋଜିସନ୍ ଦେଖନ୍ତୁ। ସେ ପାଣି ଭିତରେ ଟୋଟାଲ ବୁଡ଼ିବା ଅବସ୍ଥାକୁ ଗଲାଣି, କାରଣ ପେଟେ ପାଣି ପିଇ ଦେଇଛି। ତାର ଆଉ ଷ୍ଟ୍ରେନ୍ଥ ବି ନାହିଁ। ଏତେ ସମୟ ପାଣିରେ ନାକ ବୁଡ଼େଇ, ଓଲଟିଲାଣି ବା, ପେଟେ ପାଣି।